ଯୋଉ ପିଲା ମରଣ ଦ୍ୱାରରୁ ଉଠିକି ଆସିଥିଲା, ଆଜି ସେ ପୁରା ଓଡ଼ିଶା ଲୋକଙ୍କୁ ହସଉଛି। ଏଇ କାହାଣୀ ହଉଛି ପପୁ ପମ୍ପମ୍ଙ୍କର। ମୟୂରଭଞ୍ଜର ଗୋଟେ ସାଧାରଣ ଫ୍ୟାମିଲି ଆସିଥିବା ପିଲା ତତ୍ୟ ପ୍ରକାଶ ଶତପଥୀ, ଆଉ ତାଙ୍କୁ ଲୋକ ପ୍ୟାର ସେ କୁହନ୍ତି ପପୁ ପମ୍ପମ୍। ଛୋଟବେଳୁ ହିଁ ଲୋକଙ୍କୁ ହସଉଥିଲେ, ହେଲେ କେହି ବି ଜାଣିନଥିଲେ ହସେଇବା ପଛରେ କେତେ କଷ୍ଟ ଓ ଷ୍ଟ୍ରଗଲ ଅଛି। କଲେଜରେ ମିମିକ୍ରିରୁ ଷ୍ଟାର୍ଟ କଲେ। ଲୋକ ହସୁଥିଲେ, ହେଲେ କହୁଥିଲେ, ହସେଇକି କିଏ କଣ ବଡ ହେଇପାରିବ? ଆଉ ସେଇ ହସ ଦିନେ ତାଙ୍କ ପେହଚାନ ବନେଇଲା। ବଲିଉଡରେ ଆସିଲା ରଙ୍ଗିଲା ଟୋକା, ବାଳୁଙ୍ଗା ଟୋକା, ସବୁ ଫିଲ୍ମରେ ଲୋକଙ୍କୁ ହସେଇଲେ। ହେଲେ ତାଙ୍କ ଜିନ୍ଦଗି କେବେ ବି ଆସାନ ନଥିଲା। ଦେହ ପୁରା ଖରାପ ହେଇଯାଇଥିଲା, ହସ୍ପିଟାଲ ବେଡରେ ପଡିଥିଲେ। ଲୋକ କହୁଥିଲେ ପପୁ ପମ୍ପମର କ୍ୟାରିୟର ଶେଷ ହେଇଗଲା। ହେଲେ ପପୁ ଭାଇ କେବେ ବି ହାର ମାନିଲେନି ଆଉ କହିଲେ, ଯଦି ଜିନ୍ଦଗି ଆଉ ଥରେ ମୌକା ଦେଇଛି, ମୁଁ ପୁଣି ଲୋକଙ୍କୁ ହସେଇବି। ଆଉ ପପୁ ଭାଇ ଷ୍ଟାର୍ଟ କଲେ ୟୁଟ୍ୟୁବ ଚ୍ୟାନେଲ, ନାଁ ଥିଲା ପପୁ ପମ୍ପମ୍ କ୍ରିଏସନ, ଯୋଉଠି କମେଡି ସହିତ ମୋଟିଭେସନ, ଇନ୍ସପିରେସନ, ପଜିଟିଭିଟି ବି ଦବାକୁ ଲାଗିଲେ। ଯିଏ ଦିନେ ହସ୍ପିଟାଲ ବେଡରେ ପଡିଥିଲା, ଆଜି ସେ ଲାଖ ଲୋକଙ୍କର ଷ୍ଟାର ହେଇସାରିଲାଣି। ପପୁ ଭାଇ ଟ୍ୟାଲେଣ୍ଟରେ ନୁହେଁ, ଚେଷ୍ଟାରେ ଜିତିଛନ୍ତି। ଆଉ ପପୁ ଭାଇ ଶିଖେଇଦେଲେ, ହସିବା ଖାଲି ଏଣ୍ଟରଟେନମେଣ୍ଟ ନୁହେଁ, ଗୋଟେ ହିଲିଂ ପାୱାର। ସେୟାର କର ସେଇ ସାଙ୍ଗକୁ ଯିଏ ଲାଇଫରେ ଚେଷ୍ଟା କରିବା ଛାଡି ଦେଇଛି।